ତମର ଖାଲି କଷ୍ଟ୍ୟୁମ୍ ଖେଳିବା ପାଇଁ କହୁଛ ନା ଖେଳି ଶିଖିଛ? ନାଇଁ ଆମକୁ ଥରେ ଚାନ୍ସ ମିଳୁ ତାପରେ ଜାଣିବ ଆମେ ଖେଳି ପାରୁ କି କହିପାରୁ। ନାଇଁ, ଏମିତି ସମସ୍ତେ ଡେଲି ଆସି କହୁଛନ୍ତି ତ, କଷ୍ଟ୍ୟୁମ୍ ବନାଅ କଷ୍ଟ୍ୟୁମ୍ ବନାଅ ଖେଳିବା, ସେଥିପାଇଁ ମୁଁ ପଚାରିଲି। ଖାଲି କହିଦେଲେ ହବନି, ଖେଳିକି ଜିତିଲା ଦରକାର। ହଁ ଭାଇ ଫାଷ୍ଟ ଖେଳ ହଉ ତାପରେ ଜଣା ପଡିବ। ହ୍ୟାଲୋ। ଆରେ ଅଭିଷେକ ଭାଇ, ତମ ନେଟ୍ ସ୍ଲୋ କି? ଭଏସ୍ କଟ୍ ହଉଛେ। ନେଟ୍ ଟିକେ ସ୍ଲୋ ଅଛି ମୋର। ଏ ଯୋ ଟାୱାର ଖୁଣ୍ଟରେ ବହି ପଡ। ହ୍ୟାଲୋ ପ୍ରଶାନ୍ତ ଭାଇ, ହ୍ୟାଲୋ ହ୍ୟାଲୋ ପ୍ରଶାନ୍ତ ଭାଇ। ଆରେ ଯୋଉ ଡି ଅଭିଷେକ, ଇଏ ଆମର ଯୋଉ ସେ ଅନୁଗୁଳିଆ ପିଲା କି? ଅନୁଗୁଳ ପିଲା। ଆଉ ଆମର ତମର ୟୁଟ୍ୟୁବରେ ମୁଁ ଦେଖିଲି ତ, ଆମର ସେ ଯୋଉ ଖୋର୍ଦ୍ଧାର ବାଳକଟି ପିଲା ସହିତ ଲଗେଇଥିଲ କଷ୍ଟମ୍, ଆଉ ଇଆଡେ ଭୁବନେଶ୍ୱର ପିଲା ସହିତ ଗୋଟେ ଚ୍ୟାଲେଞ୍ଜ ହଉ, ସିଏ ହରେଇଦେଲ, ଆମ ସହିତ ଗୋଟେ ଚ୍ୟାଲେଞ୍ଜ ହଉ, କଣ କହୁଛ? ହଁ ଆଉ କେତେବେଳେ କଣ ଖେଳିବା କୁହ? ଏବେ ଆଜି ଗୋଟେ ଏବେ ଗୋଟେ କଷ୍ଟମ୍ କରିବା। ଏବେ ତ ହବ। ଭୁବନେଶ୍ୱରର ଶହୀଦନଗର ଜାଣିଛ? ହଉ ହଉ, ହଁ ଶହୀଦନଗର ସହିତ ଗୋଟେ ଲଗାଅ, ଚ୍ୟାଲେଞ୍ଜ କରୁଛୁ ଆମେ। ଠିକ ଅଛି, ହବ ଏବେ ହବ। ହଁ ହଉ, ଦେଖିବା ଆଉ କିଏ ଜିତୁଛି। ଖେଳ ତ ସରିଲେ ଜଣା ପଡିବ। ହଉ ଆଉ, ଇଲେକ୍ସନ ଆଗେଇଲା, କୁଆଡେ ଗଲ ପଙ୍ଗୁପାଳ? ଦେଖିବ ଆସ ଆମ ନଙ୍ଗୁ ଦଳ, ନଙ୍ଗୁ ଦଳ ସାଜିବ କାଳ, ତମ ସ୍କୁଆଡ କାନ୍ଧରେ ଜୁଆଳି ପକେଇ କରିବ ହଳ, ପଶିବ ଫାଳ ମାରିବ ଝୋଳ, ବୋହିବ ନାଳ, କରିବ ଖୋଳ, ନା ରହିବ ଉପର ବାଳ, ନା ରହିବ ତମ ତଳ ବାଳ। ଗାଇସ୍, ପୁଣି ଥରେ ଆମ ନିକଟକୁ ଆସିଯାଇଛନ୍ତି ଅନୁଗୁଳ ଡିଷ୍ଟ୍ରିକ୍ଟ ପିଲା, ଯେଉଁଟାକି ଓପି ଓପି ପ୍ଲେୟାର ଥିଲେ, ତ ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ବାଳଗଟି ପିଲାଙ୍କୁ ହରାଇ ଦେଇଥିଲେ। ତ ସେଇ ଭିଡ଼ିଓ ଦେଖି ଆମର ଭୁବନେଶ୍ୱର ଶହୀଦନଗର ପିଲା ଓପନ୍ ଚ୍ୟାଲେଞ୍ଜ ଦେଇଛନ୍ତି ଅନୁଗୁଳ ଡିଷ୍ଟ୍ରିକ୍ଟ ପିଲାଙ୍କୁ। ତ ଦେଖାଯାଉ କେଉଁ ଯାଏଁକେ ମ୍ୟାଚ୍ ଯାଉଛି। ତ ସବୁ ବଢ଼ିଆ ବଢ଼ିଆ ପ୍ଲେୟାର ଆସିଛନ୍ତି, ତ ଭିଡ଼ିଓଟା ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଏନ୍ଜୟ କରନ୍ତୁ। ତ ଡେରି ନ କରିକି ଚାଲ ଆମେ ଷ୍ଟାର୍ଟ କରିଦେବା, ଚାଲ। ଆଜି ଅନୁଗୁଳ ଭର୍ସେସ୍ ଆସିଯାଇଛି ଭୁବନେଶ୍ୱର, ଦେଖାଯାଉ କିଏ କେମିତି ପରଫର୍ମାନ୍ସ ଦେଇପାରୁଛି। ଜାଗ୍ରତ ଭାଇଙ୍କର ଚ୍ୟାନେଲରେ ଏଇ ଗେମ୍ଟି ପଡ଼ିବ, ୟୁଟ୍ୟୁବ୍ ଚ୍ୟାନେଲରେ ଭାଇମାନେ ସମସ୍ତେ ସବସ୍କ୍ରାଇବ୍ କରିଦେବେ। ଓକେ ଚାଲ ଦେଖିବା ଗେମ୍ ପ୍ଲେ। ଅନୁଗୁଳରେ ଆସିଛନ୍ତି ଆମର ଓଡ଼ି ଅଭିଷେକ, ତାପରେ ଆସିଛନ୍ତି ଏନ୍ଟି ଆୟୁଷ, ତାପରେ ଡାକୁ ଭବେଶ, ଏମଜବୁଲ ଗୋପୀ, ତାପରେ ଆମର ଏପଟେ ରହୁଛନ୍ତି ଭୁବନେଶ୍ୱର ଶହୀଦନଗର ପିଲା, ଆମର ପ୍ରଥମ ନମ୍ବର ଅଛନ୍ତି ସ୍ପାର, ଆଉ ସେକେଣ୍ଡ ନମ୍ବର ଅଛନ୍ତି ସ୍ୟାଡ଼ୋ, ଆଉ ଥାର୍ଡ଼ ନମ୍ବର ଅଛନ୍ତି ଯାଜା ଭାଇ, ଫୋର୍ଥ ନମ୍ବର ଅଛନ୍ତି ରାଜା ଗେମିଂ। ଦେଖାଯାଉ କ'ଣ ହେଉଛି ଏପଟେ ଆମର ଗ୍ଲୁବୋଲର ବର୍ଷା, ଦେଖାଯାଉ କ'ଣ ହେଉଛି। ତ ଏପଟେ ଫାଙ୍କ ଅଛି, ଏପଟେ ମାର, ହଁ ହଁ ହେଇଯିବ ଭାଇ, ପତିଲ ଗଲି ସେ ନିକେଲ ଗାଏ ବନ୍ଦା, ତ ହିଲ୍ କର, ହିଲ୍ ଆଗ ଗ୍ଲୁବଲ ପଠାଇକି ମାରିବାର ନା ସକ୍ଷମ, ତ ଭିତରେ ହିଲିଂ। ଓ ଭାଇ ଭିତରେ ପଶିଗଲା, ଭିତରେ ପଶିଗଲା, ଭିତରେ ପଶିଗଲା, ଓ ଭାଇ କୋଉଠି ମୋର, ଓ ଭାଇ ଭାଇ ଏଲିମିନେଟ୍ କରେଇଦେଲେ ତ ଅନୁଗୁଳ ଡିଷ୍ଟ୍ରିକ୍ଟ ପିଲାଙ୍କୁ। ବହୁତ ବଢ଼ିଆ ଖେଳିଛନ୍ତି ଭୁବନେଶ୍ୱରର ଶହୀଦନଗର ପିଲା, ଯେଉଁଟାକି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର। ତ ଓପି ଗେମ୍ ପ୍ଲେ, ତ ଏମିତି ରାଉଣ୍ଡ ଉପରେ ରାଉଣ୍ଡ ନେଇଯାଅ, ତ ଦେଖାଯାଉ ଅନୁଗୁଳ ପିଲା କ'ଣ କରିପାରୁଛନ୍ତି। ତ ବହୁତ ବଢ଼ିଆ ଖେଳୁଛ ତ ଭୁବନେଶ୍ୱର ପିଲା, ଆମର ଏପଟେ ସମସ୍ତଙ୍କୁ ଲାଇକ୍ ଦେଇଦେବା, ଡାକୁ ବେଶ, ଏପଟେ ବି ବହୁତ ଓପି ଓପି ପ୍ଲେୟାର, ଯେଉଁଟାକି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ବାଳଗଡ଼ି ପିଲାଙ୍କୁ ହରାଇ ଦେଇଥିଲେ। ତ ଦେଖାଯାଉ ଭୁବନେଶ୍ୱର ପିଲା କ'ଣ କରୁଛନ୍ତି, ଯେଉଁଟାକି ଆମର ଶହୀଦନଗର ପିଲା, ତ ଏକାଡେମି ସେ ରସ୍ କରୁଛନ୍ତି, ତ ଦେଖାଯାଉ। ଓ ଭାଇ, ଓ ଭାଇ କି ମୁମେଣ୍ଟ, ଓ ଭାଇ କୁଆଡ଼େ ଗ୍ଲୁବଲ୍ ପକେଇଲା, ତେର୍ଛା ହେଇଗଲା। ଏଠି ଆମର ରାଇଷ୍ଟର ଭାଇ ଛପିକି ବସିଛନ୍ତି, ତ ତାଙ୍କର
ଭାଇ କୋଡ଼ିନେସନ୍ ଦେଖ, କ୍ରସ୍ କରିନାହାନ୍ତି, ପୁରା ଘେରି ଯାଇଛନ୍ତି ଆମର ଅନୁଗୁଳ ଡିଷ୍ଟ୍ରିକ୍ଟ ପିଲା, ପୁରା ଚାରିଆଡ଼େ ଘେରିକି ମାରିବେ, ତ ଆମର ମଝିରେ ଫସି ଯାଇଛନ୍ତି ଭୁବନେଶ୍ୱର ପିଲା, ଦେଖାଯାଉ, ତ ଏକାଠି ଅଛନ୍ତି, କିଛି ହେଇପାରିବ, ତ ଦେଖାଯାଉ ଭୁବନେଶ୍ୱର ପିଲା ଏଠି କ'ଣ କରିପାରୁଛନ୍ତି। ତ ଏଇଠି ଗ୍ଲୁ ବଲ୍ ପରେ ଗ୍ଲୁ ବଲ୍ ମାରି ଚାଲିଛନ୍ତି, ତ ଏଇଠି ଗ୍ଲୁ ବଲ୍ ପ୍ରବଳ ମାଡ଼ ଦୁର୍ବଳ, ତ ଏଇଠି ଗୋଟେ ହେଲେ ମାଡ଼ ନାହିଁ। ତ ଆମର ଅନୁଗୁଳ ଡିଷ୍ଟ୍ରିକ୍ଟ ପିଲା ସବୁ ଘେରି ଯାଇଛନ୍ତି ଅନୁଗୁଳ ପିଲା, ତ ଭୁବନେଶ୍ୱର ପିଲା ମଝିରେ ଫସି ଯାଇଛନ୍ତି। ତ ଦେଖ ଆମର ଅନୁଗୁଳ ପିଲା ଏପଟୁ ବୁଲିଲା ଗୋଟେ, ଭାଇ ଏଠି ଆମର NTS ଆୟୁଷକୁ ଡାଉନ୍ କରିଦେଇଛନ୍ତି, ତ କ୍ଲିୟର୍ ବି କରିଦେଲେ, ତ ଦେଖାଯାଉ 3v4। ତ ଆମର 3v4, ଓ ଭାଇ ଏଠି 3v2 ହେଇଗଲା, 3v2 ଏଠି ଡାଉନ୍ କରିଦେଇକି, ଓ ଭାଇ, ଓ ଭାଇ ହେଡ଼୍ ପରେ ହେଡ଼୍, ଭାଇ ଡାଉନ୍ ହେଡ଼୍ ପରେ ହେଡ଼୍, ଏଠି ଆମର ହେଡ଼୍ଶଟ୍ ନ ମାରିକି ଭାଇ ପାଦ ସଟ୍, ଯେଉଁଟାକି ଭାଇ ଯଦି ହେଡ଼୍ଶଟ୍ ନ ମାରିପାରିବ ତ ଡ୍ୟାସ୍ ଗୋଟେ ଆସିକି ଦେଖିକି ମାରିଦିଅ, କାରଣ ଡ୍ୟାସ୍ ସଟ୍ ମାରିଲେ ଶୀଘ୍ର ମରିଯିବ, ହେଡ଼୍ଶଟ୍ରୁ ଡ୍ୟାସ୍ ସଟ୍ଟା ବହୁତ ବଢ଼ିଆ। ତ ଏଠି ତ ହେଡ଼୍ଶଟ୍ ମାରିବାକୁ ଚାନ୍ସ ଦେଉନାହାନ୍ତି, ଡ୍ୟାସ୍ ସଟ୍ ମାରିଦିଅ, ଦେଖାଯାଉ ଦୁଇ ରାଉଣ୍ଡ କ'ଣ କରିପାରୁଛନ୍ତି ଅନୁଗୁଳ ପିଲା, ଯେ କି ଅନୁଗୁଳ ପିଲା ଅବିକା ଏଇ ପୁଣି ଆଉ ଏପଟେ ଯେତିକି ଅଛନ୍ତି ସବୁ କାଳିଆ ଷଣ୍ଡ ଭକ୍ତ, ଆର ପଟେ ସବୁ ଧଳା ଷଣ୍ଡ ଭକ୍ତ, ଦେଖାଯାଉ କେଉଁ ଆଜି କ'ଣ ମାରି ପାରୁନାହାନ୍ତି, କିଛି ପାଲ ଫାଲ ପିଇନାହାନ୍ତି, ଟିକେ ଚଢ଼ିନାହାନ୍ତି ଆଉ। ଆଉ ଆମର ଦେଖାଯାଉ କ'ଣ ରାଜା ଗେମିଙ୍ଗ ଭାଇ କ'ଣ କରିପାରୁଛନ୍ତି, ସେ ତ ଏମିତି ଖଣ୍ଡେ ଧରି ବାହାରେ ବୁଲାଉଛନ୍ତି, ଖାଲି ବାହାରିଲେ ମୁଣ୍ଡରେ ମୁଣ୍ଡରେ ଠୁକିବେ ଆଉ। ଭାଇ କି ମୋମେଣ୍ଟ ଶଳା, ରାଇଟ୍ ଟ୍ରକ୍ ଠକା ଖାଇଯିବ, ଇଏ ଇଏ ଦେଖାଯାଉ NTS ମାରି ପାରୁଛନ୍ତି କି ନାହିଁ, ଫଳତା ହୋଇପାରୁଛନ୍ତି ନହେଲେ ନାହିଁ, ଲାଇକ୍ ଉପରେ ଲାଇକ୍, ଲାଇକ୍ ଉପରେ ଲାଇକ୍, ଲାଇକ୍ ଉପରେ ଲାଇକ୍, ମିଥୁନ ଅନୁଗୁଳ ପିଲା କନ୍ବ୍ୟାକ୍ କଲେ ନାଇଁ କି, ବହୁତ ବଢିଆ ରାଉଣ୍ଡଟା ନେଇଗଲେ, ତ ଜଣା ପଡ଼ିଲାନି କେତେବେଳେ ରାଉଣ୍ଡଟା ଖତମ ହେଇଗଲା, ବହୁତ ବଢିଆ ଖେଳିଲେ ଅନୁଗୁଳ ଡିଷ୍ଟ୍ରିକ୍ଟ ପିଲା। ତ ଦେଖାଯାଉ ଭୁବନେଶ୍ୱର ପିଲା କ'ଣ କରୁଛନ୍ତି, ଭୁବନେଶ୍ୱର ପିଲାଙ୍କର 2 ରାଉଣ୍ଡ, ଅନୁଗୁଳ ପିଲାଙ୍କର 1 ରାଉଣ୍ଡ, ତ ବହୁତ ମେହନତ ପରେ ଏବେ କମ୍ବ୍ୟାକ୍ କଲେ ଅନୁଗୁଳ ପିଲା। ଏଥିପାଇଁ ଆମର ଭୁବନେଶ୍ୱର ପିଲାଙ୍କ ଠାରୁ ଅନୁଗୁଳ ଡିଷ୍ଟ୍ରିକ୍ଟ ପିଲା ଆମର ଗୋଟେ ରାଉଣ୍ଡ ଛଡ଼େଇ ନେଇଯାଇଛନ୍ତି, ସେ ବିଷୟରେ କ'ଣ କହୁଛ, ଆଉ ଛଡ଼େଇ ନେଇପାରିବେ କି କୁହ ମିଥୁନ ଭାଇ କୁହ। ଦେଖାଯାଉ ଦେଖାଯାଉ ଡାକୁ ଭବିଷ୍ୟ କମ୍ବ୍ୟାକ୍ ନେଇପାରିଲି ନାହିଁ, ଦେଖାଯାଉ ଆମର ଅଭିଷେକ ଭାଇ କ'ଣ କରିପାରୁଛନ୍ତି, ଆମର ଘରକୁ ଆଜି ଫେରି ଯାଉଛନ୍ତି, ମନ ଦୁଃଖ କରି ପଛକୁ ପଛକୁ ଯାଉଛନ୍ତି, ଆରେ ଭାଇ ପଛକୁ ତ ଦିଅ ନାହିଁ, ଆଗରେ ମାରି ଚାଲ ମାରି ଚାଲ, ଯାହା ଆଉ ଯିଏ ମାରୁଟେ କିରା ପିଙ୍ଗ ମାର, ଯିଏ ଯାହା ମାରୁଛ ମାର, ଫର୍ଷ୍ଟ ବ୍ଲଡ୍ ଇଏ କିରା ଭାଇ ଏହା କର କିରେ ଏଣ୍ଟି ଏସୁ କି ମାଡ ମାରୁଛି ମାରିଲେ ଖାଲି ହେଡ଼ ଉପରେ ହେଡ଼େ, ତାଙ୍କ ପଟୁ ବି ଏରା ଶଳା କିନି କି ପିଲାଟା କି ଚନ୍ତି ବି ଶଳା ଇଏ ଯେ କି ଆମ ଧଳା ସବୁ ଡାଉନ ହେଇଗଲାଣି।
ଅଛନ୍ତି ଛୋଟ ଭାଇ ନା ଦେଖାଯିବ କଣ କରିପାରୁଛନ୍ତି ତାଙ୍କ ପାଇଁ ଜୋରଦାର କରତାଳ ଟିଏ ହେଇଯାଉଟ ନାଇଁ ମ୍ୟାଚ୍ ଦେଖାଯାଉ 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 ୱାନ୍ ବି ଟୁ ସିଚୁଏସନ୍ ୱାନ୍ ବି ଟୁ ସିଚୁଏସନ୍ ସାମ୍ନାରେ ରାଇଷ୍ଟର ଆଣ୍ଡ ସୁନିତା ସାମ୍ନାରେ ରାଇଷ୍ଟର ସୁନିତା ଦେଖାଯାଉ କି କାହାକୁ ମାରିପାରୁଛି କି ନାହିଁ ଦେଖାଯାଉ ଆମର ମାରିପାରୁଛନ୍ତି କି ନାହିଁ ଦେହ ଗଳି ଦେ ଗଳି ଦେ ଗଳି ଦେ ଗଳି ଦେହ ରେ ଭାଇ ତ ଇଏ ଜୋନ୍ ରେ ନିମିତ୍ତ ହେଉଥାଉ ଇଏ मरना है क्या भोसड़ी के मरना तेरे को डर नहीं लगता बाड़ो ना डबल किल जगह मी भाई मार दे जों दे हेड डेडी थीरी ना मुंड को थीरी ना मैं करी ना देख दी थीरी ना आमर भुवनेश्वर रे आमर अखंड पीरो प्लेयर माने अछंती फास्ट एक नंबर रे होछि स्पैरो डी एम वाई ତାଙ୍କ ନିକ୍ ନେମ୍ ହେଉଛି ସ୍ପାରୋ ହେଲେ ସେ ସ୍କୁଲରେ ଟିକେ ଲଙ୍ଗ୍ ଡ୍ରାଇଭ୍ ରେ ଟିକେ ଭଲ ପାଆନ୍ତି ତ ତାଙ୍କ ମାଷ୍ଟର ଲେଖି ଦେଇଛି ସ୍ପାରୋ ଜିଏମ୍ ଏଇଟି ତାପରେ ସେଠି ଯାଉଛନ୍ତି ଆମର ଯିଏକି ରାଇଷ୍ଟର ତାଙ୍କ ଭଳିଆ ଖେଳନ୍ତି ସାଡ଼ ୱାଇଟି ମାନେ ତାଙ୍କ ସେଟା କଥା ଚଢ଼ୁ ହେଲେ ତାଙ୍କ ନାଁ ସ୍କୁଲରେ ସାଡ଼ ୱାଇଟି ଆଉ ଇଏ ତ ତମେ ଜାଣିପାରୁନି ଜାଣିପାରୁଥିବ ତମେ ଏଇଟା ପଢୁଆ ଛୁଆ ଆମେ ତ ଭାଇ ପ୍ରଥମେ ଖେଳିଲେ ଆମେ ଏଇଟା ଜାଣି ଯେ ଭଲ ଖେଳୁଛନ୍ତି ଯେ ଅଭିଷେକ ଭାଇ ନା ଯେମିତି ଖେଳ ବି ଏଇଭଳିଆ ଆଉ ଏନ୍ ଟି ଆଇଠୁ ଦେଖିବା ସେ କଣ କରିବ ଆମର ଅନୁଗୁଳ ପିଲା ନେଇ ଯାଉଛନ୍ତି ଦୁଇ ରାଉଣ୍ଡ ଆଉ ଭୁବନେଶ୍ୱର ପିଲା ତିନି ରାଉଣ୍ଡ ଦେଖାଯାଉ ଏବେ କିଏ କାହାକୁ ମାରୁଛି ଆଉ ଦେଖିବା ଟିକେ ଆଉ ଦେଖାଯାଉ ଜହର ଜଗଦେ ମାଡି ଚାଲ ଗୁଆ ଘିଅ ବାର କେବେ ପୁରା ଚଢି ଚଢି ଘିଅ ଚଢି ଯୋଉ ଘିଅ ମ ଏଗାରଟା ତ ତମେ ଜାଣିପାରୁଥିବ ଗୁଆ ଘିଅ ମିଷ୍ଟେକ୍ କିଟା ହୁଏ ଭାଇ ତମେ ତ ଜାଣି ଭାଇ ମୁଁ ଖୋଲୁକୁ ଆମେ କିରେ କହିବୁ ଆଉ ଦେଖାଯାଉ ଡାକୁ ଭବେଶ କଣ କରିପାରୁଛନ୍ତି ସେ ତ ଜୋରଦାର କରତାଳ ଟିକେ ଯାଉ ସେ ଭଲ ଚଢିକିନା ଠୁକିଛନ୍ତି ଗାଣ୍ଡିକି ଗାଣ୍ଡି ହେଲେ ଠିକ ଗାଣ୍ଡିରେ ସର୍ଟି ବାଜିନି ପ୍ୟାଣ୍ଟି ପିନ୍ଧିଲେ ବୋଲି ଗୁଳିଟି ସାଡ଼ି ହେଇଗଲା ସବୁଆଡ଼େ ଆଉ ଆମର ସ୍ପାର ସେ ଘର ଭିତରେ ଅଛନ୍ତି ସେ ମିସ୍ତ୍ରୀ ଲୋକ ନା ଟିକେ ସେ ଯାହା ହେଲେ ବି ଘର ଯାକ ରହିବା ଦରକାର ସେ ଭଲ ବି ଖେଳୁଛନ୍ତି ରାଜା ଗେମିଙ୍ଗ ପାଇଁ କିରା ହେଇଗଲେ ଯେ ତ ଠିକିଲା ଗୋଟେ ମୁଣ୍ଡରେ କିନା ହେଡ୍ଡି ଦେଖି ଦେଖ ହେଡ୍ଡି ମାରିଦେବ ଦେଖାଯାଉ ଜେ ଭାଇ କଣ କରୁଛନ୍ତି ଦେଖିବା ଆମର ରହିଗଲେ ସାଡ଼ ଭାଇ ଦେଖାଯାଉ ଆଜି ଯେ କି ଆମର ଅନୁଗୁଳର ଅଖଣ୍ଡ ପ୍ଲେୟର ଯେ କି ରାଇଷ୍ଟର ନାମର କହିଲେ ଚଳେ ସିଏ ଆଜି ଟିକେ ବିଶ୍ୱାସ ସୂଚନା ଭାଇ ମାନେ ରାଗିବନି ସେ ତ ଭଲ ଖେଳେ ହେଲେ କଣ କହିଲ ଆଜି ଆଜି ଟିକେ ହାଟଗୁଡା ଥିଲା ଯେ ଦେଖା ହେଇଗଲା ବାଟରେ ହାଣ୍ଡିଆ ଫାଣ୍ଡିଆ ଟିକେ ପିଲା ଚଢେଇ ଦେଇଛି ଆଉ ଭାଇ ତ ସେ କଣ ଖେଳିପାରିବ ନିଶାରେ ତ ଆଉଟି ବାଉଟି ହଉଛି ମୁଣ୍ଡ ଆଡେ ମାରିବେ ସେ ଗାଣ୍ଡି ଆଡେ ଗୁଳି ବଜାଉଛି ସିଏ ଆଉ କିଏ ଖେଳିବେ ଆଜି ଖଟା ଚାଟିବେ ନହେଲେ ଶେଷରେ ନିଶା ଛାଡିବା ପାଇଁ ଏପଟେ ଦେଖାଯାଉ ଆମର କଣ କରିପାରୁଛନ୍ତି ଜେଜେ ଭାଇକିରା ଏମଟେ ଦେଖିଲେଣି ଇଏ ରାଜା ଗେମ୍
কষ্টম তাগড়া চলে জি এরা দাহতড়ি মাটি বলে ইয়ে ফার্স্ট ব্লাড ভাই ଆଉ ଏବେ ଆମର ଭୁବନେଶ୍ୱର ପିଲା ତାତି ଯାଇଛନ୍ତି ଯେଉଁଟାକି ଶହୀଦ ନଗର ପିଲା ତ ଦେଖାଯାଉ ଶହୀଦ ନଗର ପିଲା କ'ଣ କରିପାରୁଛନ୍ତି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ନାଁ ରଖିଛନ୍ତି ନାଁ ଡୁବେଇ ଦେଉଛନ୍ତି ଏଠି ଆମର ଅଭିଷେକ ଭାଇ ପୁରା ରାଇଷ୍ଟର ଭଳିଆ ଗ୍ଲୁବଲ୍ ପକେଇକି ଯାଉଛନ୍ତି ଦେଖାଯାଉ ଅଭିଷେକ ଭାଇ କ'ଣ କାଢ଼ୁଛନ୍ତି ଏ ଭାଇ ଏଠି ପୁରା ଆମର ଡାଉନ୍ ହେଇକି ପଡ଼ିଛନ୍ତି ଆମର ରିଭାଇ ଚାଲିଛି ଦେଖାଯାଉ ଓ ଭାଇ ପଶିଗଲା ପଶିକି ଘାଣ୍ଟି ବେଶୀ ଭାଇ ଦୂର କରିଦେଲା ଭାଇ ଏଠି ନଙ୍ଗର ପିଲା ବି କଣ କମ କି ମାଘୁଳ ପିଲା ବି କୁକୁର ପିଲା ନାଇଁ ଠୁକିଲେ ମ୍ୟାଚ୍ଟା ତ ପୁରା ଇଣ୍ଟରେଷ୍ଟିଂ ଚାଲିଛି ରାଉଣ୍ଡ ଉପରେ ରାଉଣ୍ଡ କେହି କାହାକୁ ଦଉନାହାନ୍ତି ତ ଆର ଚାରି ରାଉଣ୍ଡ ତାଙ୍କର ଚାରି ରାଉଣ୍ଡ ବହୁତ ଓପି ଗେମ୍ ପ୍ଲେ ଚାଲିଛି ଗର୍ବିତ ସମସ୍ତେ ଭଲ ଖେଳୁଛନ୍ତି ମିଥୁନ ଭାଇ ମତେ ଥରେ ଭୁବନେଶ୍ୱର ପିଲା କହିଥିଲେ କି ପ୍ରଶାନ୍ତ ଭାଇ ଥରେ ଡାକ ଅନୁଗୁଳ ପିଲାଙ୍କୁ ଥରେ ଆମେ ଇଏ କରିବା ଭର୍ସେସ୍ କରିବା ତ ଆମର କ'ଣ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ବାଳଘାଟି ପିଲାଙ୍କୁ ହରେଇ ଦେଇଥିଲେ ତ ଥରେ ଡାକ ଥରେ ମୁଁ କହିଲି ହଉ ଠିକ୍ ଅଛି ଡାକ ନା ଥରେ ଏମିତି ଥରେ ଡାକ ଆମେ ଏମିତି ମାଡ଼ ମାରିବୁ ସିଧା ଯାଇକି ବାପୁଜି ନଗରରେ ଆଳୁ ବେପାର କରିବୁ ମୁଁ କହିଲି ସତେ ନା କ'ଣ ନା ହଁ ଭାଇ ଥରେ ଡାକ ବୋଲେ ହଉ ଠିକ୍ ଅଛି ମୁଁ ଡାକିଦେବି କେବେ ଆଳୁ ବେପାର କି ଶାଗ ବେପାର କଥା ମାରିକି ଦେଖିବ ତାଙ୍କୁ ତ ହଉ ଚାଲ ଆଗକୁ ଯିବା କ'ଣ ହେଉଛି ତ ଆମର ଓ ଭାଇ ଏଠି ହେଡ଼ସଟ୍ ଭାଇ ଏଠି ଥପିକି ବସିଥିଲେ ହେଡ଼ସଟ୍ ମାରିଦେଇଛନ୍ତି ପୁରା ଏମିତି ମାରିଛନ୍ତି ପୁରା କାଖବଳ ପୁରା ଚାନ୍ସି ହେଇଯାଇଛି ତ ଭାଇ କାଖବଳ ଚାନ୍ସି ଆଗକୁ ଯାଉଛନ୍ତି ଆମର ଏଠି ଭାଇ ରସ୍ କରୁଛନ୍ତି ଅଭିଷେକ ଭାଇ ଗୋଟେ ଗୁଳି ମାରିକି ପୁରା ୱାଲ୍ ପକାଉଛନ୍ତି ପୁରା ଏତେ ୱାଲ୍ ପକାଉଛନ୍ତି ୱାଲ୍ ସରୁନି ତାଙ୍କ ପାଖରୁ କାହିଁକିନା ୱାଲ୍ର ଭଣ୍ଡାର ଅଭିଷେକ ଭାଇ ନେଇକି ବୁଲୁଛନ୍ତି ତ ବହୁତ ଫାଷ୍ଟ ୱାଲ୍ ପକାଉଛନ୍ତି ଅଭିଷେକ ଭାଇ ଅଭିଷେକ ଭାଇଙ୍କୁ ମାରିବାକୁ ବହୁତ କଷ୍ଟକର ଲାଗୁଛି ଭୁବନେଶ୍ୱର ପିଲାମାନଙ୍କୁ ତ ଦେଖାଯାଉ ଏକାଠି ରସ୍ ମାରୁଛନ୍ତି ଏଠି କ'ଣ କରୁଛନ୍ତି ଭାଇ ଏଠି ଭିତରେ ପଶିକି ଘର ଭିତରେ ତାଞ୍ଚିବେ ପକେଇକି ତ ଦେଖାଯାଉ ଅନୁଗୁଳ ଭୁବନେଶ୍ୱର ପିଲା କ'ଣ ଧରିବ ଭାଇ ଏଠି କିଏ ଡାଉନ୍ ଏଠି ରାଜା ଡାଉନ୍ ରାଜା ଗେମିଂସ୍ ଡାଉନ୍ ଏଠି ରାଜା ଗେମିଂର ପୁରା ତବଲା ତବଳ ଓ ଭାଇ ନିଜେ ଡାଉନ୍ ହେଇଗଲେ ରାଜା ଭାଇ କ୍ଲିୟର୍ କରି ନିଜେ ଡାଉନ୍ ହେଇଗଲେ ଆମର ଏଠି 2v3 2v2 2v2 କାହିଁକିନା ଗୋଟେ ଜଣେ ଆଉ କିଏ ଜଣେ ଡାଉନ୍ ଅଛି ଏଠି 2v2 ସିଚୁଏସନ୍ ପଡ଼ିଛି ଦେଖାଯାଉ କିଏ କାହିଁ ମାରିଛି ଭାଇ ୱାଲ୍ ଉପରେ ଚଢ଼ିକି ଗଲାଣି ଆମର ଭାଇ ଓ ଭାଇ ବ୍ଲୁ ୱାଲ୍ ଭିତରେ ପଶିକି ଏଠି ମହଣ ହେଲେ ଓ ଭାଇ ଭାଇ ଅଭିଷେକ ଭାଇ ପତଲି ଗଲି ସେ ନିକଲ ଗୟା ଡ୍ୟାମେଜ୍ ଦେଇକି ଦେଖାଯାଉ ଏଠି ଛପିକି ବସିଛନ୍ତି ତ ଅଭିଷେକର ପୁରା ପଛପଟ ପୁରା ନାଲି ପକେଇବେ କାହିଁକିନା ତାଙ୍କର ଅଧା ପଳେଇଲାଣି ମାଷ୍ଟର ଭଇନି
versus the sequel. Double kill. Repo the sequel. ଭାଇ ଅନୁଗୁଳ ପିଲାଙ୍କ ଠାରୁ ଭୁବନେଶ୍ୱର ପିଲା ରାଉଣ୍ଡ ପରେ ରାଉଣ୍ଡ ଛଡ଼େଇ ଚାଲିଛନ୍ତି ତ ଜିତିବା ପାଇଁ ଭୁବନେଶ୍ୱର ପିଲାଙ୍କୁ ହେଲେ ଆଉ ଗୋଟେ ରାଉଣ୍ଡ ଦରକାର ତ ଅନୁଗୁଳ ପିଲାଙ୍କୁ ଜିତିବାକୁ ହେଲେ ଆଉ ତିନୋଟି ରାଉଣ୍ଡ ଜିତିବାକୁ ପଡ଼ିବ ତ ଦେଖାଯାଉ ଗେମ୍ କେତେବେଳେ ପାଲଟିଯିବ କହିହେବନି ସେତେବେଳେ ଯାଏଁ ଭାଇ ପ୍ଲିଜ୍ ଲାଇକ୍ ସେୟାର୍ ସବସ୍କ୍ରାଇବ୍ଟା କରିଦିଅନ୍ତୁ ଓ ଜଲ୍ଦି ଆମେ 1K ହିଟ୍ କରିବା ପାଇଁ ଯାଉଛୁ ତ ଆପଣ ଟିକିଏ ସପୋର୍ଟ କର ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲ୍କୁ ତ ଦେଖାଯାଉ ଭୁବନେଶ୍ୱର ପିଲା କ'ଣ କରିପାରୁଛନ୍ତି ତ ଜିତିବା ପାଇଁ ଭୁବନେଶ୍ୱର ପିଲାକୁ ହେଲେ ଆଉ ଗୋଟେ ରାଉଣ୍ଡ ନେବାର ଅଛି ଏଇ ରାଉଣ୍ଡ ପରେ ଦେଖାଯାଉ କ'ଣ ହେଉଛି ଏଇଟା ନେଇପାରିବେ କି ନାହିଁ ଭୁବନେଶ୍ୱର ପିଲା ନେଇପାରିବ ଭାଇ ଏବେ ରିସ୍କ ନେବା ପାଇଁ ଚାହୁଁନାହାନ୍ତି ଭୁବନେଶ୍ୱର ପିଲା କାହିଁକିନା ଅନୁକୂଳ ପିଲା ବି ଚାହୁଁନାହାନ୍ତି କାହିଁକିନା ବହୁତ ମାଇଣ୍ଡ ସହିତ ଖେଳୁଛନ୍ତି ଦେଖ ଗ୍ୟାପ୍ ଲଙ୍ଗରୁ ବହୁତ ଫାଇଟ୍ କଲେ ଏବେ ଲାଷ୍ଟକୁ ଭୁବନେଶ୍ୱର ପିଲା ବହୁତ ମାଇଣ୍ଡ ଖର୍ଚ୍ଚ କରିକି ଖେଳୁଛନ୍ତି ଦେଖ ବହୁତ ସର୍ଭାଇଭ୍ କରିକି ଦେଖ ଏଇଠି ଖେଳନ୍ତି କାହିଁକିନା ଏଇଟା ଲାଷ୍ଟ ରାଉଣ୍ଡ ଏମିତି ବିରେ ହାତ ଛଡ଼ା କରିବା ପାଇଁ ଚାହୁଁନାହାନ୍ତି ତ ମାଇଣ୍ଡ ସେଟ୍ ଭାଇ କେଉଁ ଭାଇ ଦେଇଦେଲା ଡାକୁ ଓବେସ୍ ଡାଉନ୍ ଭାଇ ଡାକୁ ଓବେସ୍କୁ ଦେଇଦେଲେ ଏ ଅନୁଗୁଳର ଅଖଣ୍ଡ ପ୍ଲେୟର ଡାକୁ ଓବେସ୍କୁ ଦେଇଦେଲେ ଭୁବନେଶ୍ୱର ପିଲା ଆମ ଅନୁଗୁଳ ପିଲା ଦୁଇଟି ଡାଉନ୍ କରିଦେଇଛନ୍ତି ଦେଖାଯାଉ କ'ଣ ହେଉଛି ଦେଖାଯାଉ କ'ଣ ହେଉଛି ଭାଇ ଗ୍ଲୁ ବଲ୍ ଫଟେଇବା ପୁରା ବ୍ୟସ୍ତ ପୁରା ତିନି ଜଣ ମିଶିକି ପୁରା ଗ୍ଲୁ ବଲ୍ ଫଟାଉଛନ୍ତି ତ ଦେଖାଯାଉ କ'ଣ ହେଉଛି ସାଙ୍ଘାତିକ ମାଡ଼ ହଉ ଭାଇ ଓ ଭାଇ ଭାଇ ତାଞ୍ଚି ଦେଲେ ପକେଇ ପୁରା ତାବଲା ପକେଇ ତାଞ୍ଚି ଦେଲେ ପୁରା ଟୁ ବି ୱାନ୍ କ'ଣ ଯାଉଛି ଅଭିଷେକ ଭାଇ କ'ଣ କରିପାରୁଛନ୍ତି କ'ଣ ଅଭିଷେକ ଭାଇ ଏ ସିଚୁଏସନ୍କୁ ସମ୍ଭାଳି ପାରିବେ ଦେଖାଯାଉ କ'ଣ ହେଉଛି ଅଭିଷେକ ଭାଇ କ'ଣ କରିପାରୁଛନ୍ତି ବ୍ଲୁ ବଲ୍ ବହୁତ ଫାଷ୍ଟ ପକାଉଛନ୍ତି ଭାଇ ଜୋନ୍ରେ ଫସିଯିବେ ନାଇଁ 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 ଭାଇ ଟିକେ ଟିକେ ଡ୍ୟାମେଜ୍ ଦେଇକି ବ୍ଲୁ ବଲ୍ ପକାଉଛନ୍ତି ଭାଇ ପଟଲି ଗଲି ଭାଇ ଭାଇ ଦେଲା ଓ ଭାଇ ଡାଉନ୍ କରିଦେଲା ଭାଇ ଅଭିଷେକ ଭାଇ କ'ଣ ମାରୁଛ କ'ଣ ମାଡ ପୁରା ଡାଉନ୍ କରିଦେବେ ନେଇଗଲେ ରେ ବାପ ଭାଇ ଭାଇ ଭୁବନେଶ୍ୱର ଶହୀଦ ନଗର ପିଲା ପୁରା ଚାଞ୍ଚି ଦେଲେ ପୁରା ପୁରା କାଖ ଚୁଟି ଚାଞ୍ଚି ପକେଇଲେ ଅନୁକୂଳ ପିଲାଙ୍କର ଓପି ଓପି